ହାଏ ସାଙ୍ଗମାନେ, ମୁଁ ଏବେ ଚାଲିଲି ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ମୁଁ ଏବେ ଏଠି ରୁଟି ବେଲୁଛି, ରୁଟି ଆଉ ପୋଟଳ ଆଳୁର ଭଜା। ତାପରେ ରୁଟି ଭଜା କରିସାରିଲା ପରେ ଆମ ବାବାଙ୍କୁ ଭୋକ ଲାଗିଲାଣି, ତ ସେ ସେଥିପାଇଁ ଖାଇବେ। ସେଥିପାଇଁ ମୁଁ ଟିକେ ଶୀଘ୍ର ଡିନର୍ ପ୍ରିପାରେସନ୍ କରିଦେଉଛି। ତ ମୁଁ ଏଠି ରୁଟି ସେକି ଦେଉଛି। ଦେଖନ୍ତୁ, ମୋ ରୁଟି କେତେ ଫୁଲା ଫୁଲା ହେଇଛି। ତ ମୁଁ ଏଠି ଶୀଘ୍ର ଶୀଘ୍ର ରୁଟି ବେଲି ଦେଉଛି, କାମ ସରିଯିବ ବୋଲି ଶୀଘ୍ର। ରୁଟି ମୋର ଏଠି ପୋଡ଼ି ଯାଉଛି, ତ ମୁଁ ସେଥିପାଇଁ ଗୋଟେ ରୁଟି କରିକି ସେକିକି ଗୋଟେ ରୁଟି ବେଲୁଛି। ଆସନ୍ତୁ ଆପଣମାନେ ଖାଇବେ ଯଦି। ତ ଶୀଘ୍ର ଶୀଘ୍ର କାମ ସରିଗଲା ପରେ ମୁଁ ପୁଣି ସନ୍ଧ୍ୟା ଦେବାକୁ ଯିବି। ଆଉ ଏଠି ମୋର ଭଜା ଲାଗିଯାଉଛି, ସେଥିପାଇଁ ମୁଁ ଭଜାକୁ ଲେଉଟଉଛି ଆଉ ରୁଟି ବି ସେକୁଛି। ଦୁଇଟାକ କାମ ଏକାବେଳେ କରିବାକୁ ପଡ଼ୁଛି, ରୁଟି ଭଜା। ଦେଖନ୍ତୁ, ମୋର ଏଠି ରୁଟି କେତେ ଫୁଲା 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 ସେ ହେଇଛି ଆଉ ଭଜା ବି ବଢ଼ିଆ ବଢ଼ିଆ ସେ ହେଇଛି। ମୁଁ ଏଠି ଲେଉଟ ପଟ କରୁଛି, ଯେହେତୁ ତଳ ଲାଗିଯିବ ବୋଲି ଭଜା। ତାପରେ ମୋର ଏଠି ସରିଗଲା, ରୁଟି ଆଉ ଭଜା ସରିଗଲା। ଆଉ ତାପରେ ମୁଁ ଏଠି ଆଉ ସବୁ ଗ୍ୟାସ୍ରେ ଯେଉଁ ବେଲିଥିଲି ନା ଗ୍ୟାସ୍ ଉପରେ ଧରିକି, ତ ସେଇଟା ସବୁ ପୋଛାପୋଛି କରୁଥିଲି, ଯେହେତୁ ଅସନା ହେଇଯାଇଥିଲା ଗ୍ୟାସ୍ଟା। ମୁଁ ପୋଛାପୋଛି କରିଦେଉଥିଲି, ତା ଭିତରେ ମୋ ଝିଅ ଆସିଲା ହାରି। ମୁଁ ତାକୁ ଅନଉଥିଲି ଯେ ସେ ମୋବାଇଲ ନ ପକାଇ ଦେଉ ବୋଲି। ମୁଁ ଗ୍ୟାସ୍ ଉପରେ ଥୋଇକି ମୋବାଇଲ କରୁଥିଲି, ପକାଇ ଦେବ ବୋଲି ତା ମୋବାଇଲ ଧରିଦେଲି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମୋତେ ଆଜି ରଥଯାତ୍ରାରେ ଦେଖା ଦେଇଛନ୍ତି ମୋ ରୁଟିରେ ମହାପ୍ରଭୁ ଜଗନ୍ନାଥ। ଏବେ ଡିନର୍ ରେଡ଼ି। ଆଉ ଚାଲନ୍ତୁ, ଏବେ ବାବାଙ୍କୁ ଖାଇବାକୁ ଦେବା। ବାବାର ଆଉ ମୋ ଝିଅର ଏଠି ବସିକି ରୁଟି ଭଜା ଖାଉଛନ୍ତି ଆଉ ବାବା ଝିଅକୁ ଖୁଆଇ ଦେଉଛନ୍ତି। ସେ ବସିକି ରୁଟି ଆଉ ଭଜା ଖାଉଛନ୍ତି ଦୁଇ ଜଣ ଯାକ।